ସ୍ୱାଦ ଓଡ଼ିଶାର ଆଗାମୀ ଅଧ୍ୟାୟରେ ରହିବ କିଛି ଆଦାୟର ବାସ୍ନା। ନୈନା ଦାସଙ୍କ ସାଙ୍ଗେ ନୈନା ମିଶେଇବା ଆଉ ମିଶିକିରି କିଛି ସୁଆଦିଆ ବନେଇବା। କ'ଣ ବନଉଛନ୍ତି? ଯୋଉଟା ମୁଁ ଖାଇବାକୁ ଭଲ ଲାଗେ ମାନେ ବ୍ରେକଫାଷ୍ଟ ଲଞ୍ଚ ଡିନର ସେଇଟା ହେଉଛି ଚିକେନ ଦମ ବିରିୟାନି। ତେବେ ଦେଖିବାକୁ ଭୁଲିବେନି ଆମର ଏ ସୁନ୍ଦର ଏପିସୋଡ୍ଟିକୁ ସ୍ୱାଦ ଓଡ଼ିଶା ୱିଥ୍ ସ୍ମୃତି ଶ୍ରୀ ସିଂ କେବଳ ଅର୍ଗସ ନ୍ୟୁଜ୍ରେ। Presenting sponsor Ruchi Foodline, कर लो दोस्ती सेहत से।